ମା ବୁଝିଲି ଆଉ ଗୋପ୍ରୋ ଆଣିଛି ଗୋପ୍ରୋ ଆଣିପାରିଲିନି ମୋର ଭଲ ଲାଗିଲା ଭାଇନା ଭାଇନା ନମସ୍କାର ଭଲ ଅଛ ଇଏଟା ଆଣିଥିଲେ ଭଲ ହେଇଥାନ୍ତା ଗ୍ରୋ ବୋଟା ଆସୁନ ଲାଇଟ୍ କମେଇ ଦେଇଛି କମେଇ ଦେଇଛି ଆର କେ ମୋବାଇଲ ଆଣିଲେ ଭଲ ହେଲା ନା ମୁଁ ଆଣ ଦେଖିଲ ଫଟୋସୁଟ୍ ଚାଲିଛି କିନ୍ତୁ କ୍ୟାମେରା ଭଲ ଲାଗେ ଦେଖ ମୋ ଛୋଟ ଦେଖ ମୋର ଭିଡ଼ିଓଟେ ପଡ଼ିଗଲେ ହେଲେ ଦେଖିବ ଚାଲୁନୁ କିଛି ନାହିଁ ତତେ ଖୋଜୁ ଖୋଜୁ ଉପରକୁ ଚାଲୁ ୟୁଟ୍ୟୁବ୍ ସରିଲାଣି ହଁ କରିସାରିଲେ ହଁ ଅଡ଼ିଓ ଏ ଭିଡ଼ିଓ ନାଇଁ ନାଇଁ ଜଣାପଡ଼
Hello.